ଉଦ୍ଘାଟନ ନୁହଁ, ଶୁଭ ଦେଇଛନ୍ତି। ହଁ ହେଲା, ତିଆରି ହବ, ସମୟ ନବ, ହବା ଦରକାର, ସବୁ ହବ, ଟାଇମ୍ ନବ। ତମକୁ ପରିଶ୍ରା ମିଳୁଛି, ଯଦି ସେଠି ପରିଶ୍ରା ନ କରୁଛ ଆଉ କେଉଁଠି କରିଦିଅ, ଅନ୍ୟ ବାଟ ଦେଇ ପଳାଅ, କିନ୍ତୁ ତିଆରି ହବ। ପଳା ଶୁଣି ହସ୍ପାଲ ଲୋକ ଜାମ୍ ହେଇଯାଉଛି, ଗାଡ଼ି ମୋଟର ରହିଯାଉଛି, ସମସ୍ତେ ରହିଯାଉଛନ୍ତି, ତେଣୁ ନିଶ୍ଚୟ ହବ, ନିଶ୍ଚୟ ଲୋକ ଯିବା ଆସିବା କରିବେ, ସମୟକୁ ଅପେକ୍ଷା କର। ହଁ ହଁ, ସମସ୍ତେ ଏକ ହେଇଗଲେଣି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେଲ୍ ସେବା ଦଳ ଯେତେ ନେତା ସବୁ ଏକାଠି ହେଲେଣି, କଂଗ୍ରେସକୁ ଏକ କରିବେ। ସୁରାଇ କେବେ କଂଗ୍ରେସ ଭବନ କରିବେ ମୁଁ କହିପାରିବିନି, ଲାଗୁନି ସେ, ମୁଁ ଜାଣିନି, ମୋତେ କାଢ଼ିଛନ୍ତି, ଯଦି ସେ ମୁଁ ଜାଣିବିନି ସେ ନେଇଯିବେ, ମୁଁ କାମ କରିବି, କିନ୍ତୁ ଏଇନା ମୁଁ ସବୁ ଦଳକୁ ଯାଉଛି, ସମସ୍ତଙ୍କୁ ଡାକୁଛି, ମୋର ଗୋଟେ ଲବଙ୍ଗିରି ପାହାଡ଼କୁ ଡାକିଛି, ଆଜି ନବୀନ ବାବୁଙ୍କୁ ଡାକିଛି, ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି, ଗଭର୍ଣ୍ଣରକୁ ଯିବି ଡାକିବା ପାଇଁ, ରାଷ୍ଟ୍ରପତିଙ୍କୁ ଡାକିଛି, ଆମେ ଦରକାର ପଡ଼ିଲେ ରାହୁଲ ଗାନ୍ଧୀକି ଡାକିବୁ, କାରଣ ଗୋଟା ବିଶ୍ୱର ଗୋଟେ ଲବଙ୍ଗିରି ପାହାଡ଼ ଇତିହାସ ଅଛି, ତା ତଳୁ ଗୋଟେ ବିରାଟ ଶିବ ମନ୍ଦିର ବାହାରିଛି, ଗୋଟେ ଜଗନ୍ନାଥ ମନ୍ଦିର ହେଉଛି, ଗୋଟେ ହନୁମାନ ମନ୍ଦିର ହେଉଛି, ଲକ୍ଷ୍ମୀ ମନ୍ଦିର ହେଉଛି, ବିମଳା ମନ୍ଦିର ହେଉଛି, ମନ୍ଦିର ମାଳିନୀ ଲବଙ୍ଗିର ଉଦ୍ଘାଟନ ହେବ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଡାକିବୁ, ତେଣୁ ଖୁବ୍ ବଢ଼ିଆ ହେବ।